ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶନିବାରର ସକାଳ କିଛି ଏମିତି ଥିଲା। ଯେହେତୁ ଶନି ଶୁକ୍ରବାର ଦିନ ବର୍ଷା ହେଇଯାଇଥିଲା, ଶନିବାର ଦିନ ବହୁତ କ୍ଲିଅର୍ ଖରା ଆସିଥିଲା। ତାପରେ ଏଠି ମୁଁ ବ୍ରସ୍ କରିକି ମୋ ଟିଫିନ୍ ପାଇଁ ରେଡ଼ି କରିଦେଇଥିଲି ଭାତ ଆଉ ସବୁ ପରିବା ମିଶେଇକି ଗୋଟେ ଭଜା। ତାପରେ ବ୍ରେକଫାଷ୍ଟରେ କ'ଣ ଖାଇବି ଭାବିକି କରିଥିଲି ନଡ଼ିଆ କୋରା, କଦଳୀ ଆଉ ଚୁଡ଼ାକୁ ପକେଇକି ଗୋଳେଇ ଦେଇକି ଖାଇ ଦେଇଥିଲି। ଛୋଟବେଳେ ତ ଏଟାକୁ ଡେଲି ଖାଉଥିଲି, ଏବେ ତ ଖାଇବାକୁ ପଡ଼ିବ ନା, ଖରାଦିନ ଯେହେତୁ ପେଟରେ ବହୁତ ବହୁତ ସମୟ ରହୁଛି ଏଇଟା। ତାପରେ ଖାଇସାରିବା ପରେ ମୁଁ ମୋ କର୍ମସ୍ଥଳୀକୁ ବାହାରି ଯାଇଥିଲି। ଏଠି ପହଞ୍ଚି ଯାଇଥିଲି। ତାପରେ କର୍ମସ୍ଥଳୀରେ ମୋର ପହଞ୍ଚିଲା ପରେ ମୁଁ ଗେଟ୍କୁ ଏଣ୍ଟ୍ରି କରିକି ଯାଇଥିଲି। ଦେଖନ୍ତୁ, ଆମ ସାଇଡ଼୍ରେ ପାର୍କ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଖରା ଯେହେତୁ ବହୁତ ଭଲସେ ପଡ଼ିଥିଲା, ସେଥିପାଇଁ ପାର୍କ ପୁରା କ୍ଲିଅର୍ ଦେଖାଯାଉଥିଲା। ତାପରେ ଏଠି ପଳାଇଥିଲି ମୁଁ ଫେସ୍ ଦେବାକୁ। ଫେସ୍ ଦେଲା ପରେ ମୁଁ ମୋ କର୍ମସ୍ଥଳୀର ଗୃହ ଅଭିମୁଖେ ଯାଉଥିଲି। ଫାଇନାଲି ପହଞ୍ଚି ଯାଇଥିଲି ମୋ କର୍ମସ୍ଥଳୀରେ। ସମସ୍ତେ ତ ଜାଣିଥିବେ ମୁଁ କ'ଣ କରୁଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ କମେଣ୍ଟ କରନ୍ତୁ ମୁଁ କ'ଣ କରୁଛି ଜାଣିବା ପାଇଁ। ତାପରେ 2ଟା ବେଳେ ଆମେ ଖାଇ ବସିଥିଲୁ। ଖାଇସାରିବା ପରେ ଆମ କାମ କରିଥିଲୁ। କାମ ସରିବା ପରେ ଫାଇନାଲି ଆମେ ସଟ୍ଡାଉନ୍ କରିଥିଲୁ। ସଟ୍ଡାଉନ୍ କରିବା ପରେ ଆସିଯାଇଥିଲୁ ବାହାରକୁ। ବାହାରର କ୍ଲାଇମେଟ୍ ଟିକେ ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ପୁରା ଅନ୍ଧାର କରିକି ବର୍ଷା ଆସିସାରିଥିଲା ଅଲରେଡ଼ି। ଦେଖନ୍ତୁ ଏଠି, ବାବାରେ, କି ବର୍ଷାକୁ ବିଜୁଳି ଘଡ଼ଘଡ଼ି! ତ ଡରରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ବହୁତ ସ୍ପିଡ଼ ସ୍ପିଡ଼ରେ ପଳେଇ ଆସିଥିଲୁ। ତାଙ୍କ ଗାଡ଼ିରେ ସିଏ, ମୁଁ ଆସିଥିଲି ଅଲଗା ବାଟରେ। ଆସିକି ପହଞ୍ଚିଲା ରୁମ୍କୁ। ରୁମ୍ରେ ପହଞ୍ଚିବା ପରେ ବର୍ଷା ପବନ ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ଷା ଏବେ ତ ପ୍ରାୟ ଖରାଦିନେ ହିଁ ଏମିତି ହୁଏ ନା, ବୈଶାଖ ମାସରେ କାଳବୈଶାଖୀ ସବୁବେଳେ ହୋଇଥାଏ। ଏଠି ଟ୍ୟୁସନ୍, ଟ୍ୟୁସନ୍ରେ ଭାଇ ଭାଉଜଙ୍କ ଝଗଡ଼ା, ଝଗଡ଼ା ପରେ ପାଠପଢ଼ା, ପାଠପଢ଼ା ପରେ ଏମିତି ଖାଇକି ଶୋଇପଡ଼ିଥିଲି। ଯାହାକୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ।